ଭକ୍ତି ସମର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର କୈବଲ୍ୟ ବା ଅନ୍ନକ୍ଷେତ୍ର ଇଏ। ଏଠାରେ ମହାପ୍ରସାଦ ଅନ୍ନ, ଦିବ୍ୟ ଅନ୍ନ, ତାକୁ ପାଇବା ପାଇଁ ଆଚାଣ୍ଡାଳ ବିପ୍ର ପର୍ଯ୍ୟନ୍ତ ସମସ୍ତେ ଚାହିଁ ରହିଥାନ୍ତି। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ, ଅର୍ଥାତ୍ ଏଇ କୈବଲ୍ୟ କଣିକାରୁ କଣିକାଏ ପାଇବା ପାଇଁ ସମସ୍ତ ମନୁଷ୍ୟ କ'ଣ ଦେବତାମାନେ ମଧ୍ୟ ଚାହିଁ ରହିଥାନ୍ତି। ଏଇ ଅଭଡ଼ାର ଅନେକ ନାମକରଣ ରହିଛି। ଯେତେବେଳେ ମହାପ୍ରଭୁ ନୀଳାଦ୍ରିନାଥ ନୀଳାଦ୍ରି କନ୍ଦରକୁ ଆସିଥାନ୍ତି, ତା ପରଦିନ ଯେଉଁ ଅଭଡ଼ା ବାହାରିଥାଏ ତାକୁ କୁହାଯାଏ ନୀଳାଚଳ ଅଭଡ଼ା। ଠିକ୍ ସେଇଭଳି ମହାପ୍ରଭୁ ଯେତେବେଳେ ଆଡ଼ପ ବେଦୀରେ ଅବସ୍ଥାନ କରିଥାନ୍ତି, ଅର୍ଥାତ୍ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଅବସ୍ଥାନ କରିଥାନ୍ତି, ସେତେବେଳେ ସ୍ୱତନ୍ତ୍ର କୂପ ରହିଛି ଗୁଣ୍ଡିଚା ମନ୍ଦିର ଆଭ୍ୟନ୍ତରରେ ରୋଷଶାଳରେ, ଏବଂ ସେଇ କୂପର ପାଣିରେ ବା ଜଳରେ ଯେଉଁ ମହାପ୍ରସାଦ ରନ୍ଧନ କାର୍ଯ୍ୟ ହୋଇଥାଏ, ସେ ରନ୍ଧନ ସେ ମହାପ୍ରସାଦର ଗୋଟେ ସ୍ୱତନ୍ତ୍ର ବାସ୍ନା ରହିଥାଏ ବା ସୁଗନ୍ଧ ରହିଥାଏ, ତାକୁ ଆଡ଼ପ ଅଭଡ଼ା ବୋଲି କୁହାଯାଏ। ଆଡ଼ପ ବେଦୀରେ ମହାପ୍ରଭୁ ଭୋଜନ କରୁଥିବାରୁ ତାହା ଆଡ଼ପ ଅଭଡ଼ା। ଏବଂ କୁହାଯାଏ ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା 10 ସହସ୍ର ବର୍ଷ ଧରିକିରି ନୀଳାଦ୍ରି ମଣ୍ଡପରେ ଦର୍ଶନ କରିବାର ଯେଉଁ ଫଳ ମିଳିଥାଏ, ଏଠାରେ ଗୋଟିଏ ଦିନ ଦର୍ଶନ କଲେ ସେଇ ଫଳ ମିଳିଥାଏ। ଏବଂ ସେଇ ଦର୍ଶନ ଯଦି ସନ୍ଧ୍ୟା କାଳରେ ମହାପ୍ରଭୁଙ୍କୁ କରାଯାଏ, ତାହେଲେ ତତୋଧିକ ଫଳ ଲାଭ ହୋଇଥାଏ। ସେଥିପାଇଁ ଆଡ଼ପ ବେଦୀରେ ନବମୀ ଦର୍ଶନକୁ ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ, ଯେଉଁଦିନ କି ଦେବତାମାନେ ମଧ୍ୟ ଆସିକରି ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିଥାନ୍ତି। ଏବଂ ଏଠାରେ ଆଡ଼ପ ଅଭଡ଼ାର ଆଉ ଗୋଟିଏ ମହତ୍ଵ ରହିଛି। ନିଜର ପିତୃଲୋକ ବା ଦିବଙ୍ଗତ ଯେଉଁମାନେ ପିତାମହ ପ୍ରପିତାମହ, ସେମାନଙ୍କୁ ଯଦି କୌଣସି ସୁସନ୍ତାନ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ସହିତ କୈବଲ୍ୟ ବା ଅଭଡ଼ା ଆଣିକରି ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତି ଏବଂ ନିଜେ ସପରିବାର ଭୋଜନ କରନ୍ତି ଆଡ଼ପ ବେଦୀରେ, ତାହେଲେ ସେମାନେ ମଧ୍ୟ ନିଜର ପିତୃପୁରୁଷଙ୍କୁ ସ୍ୱର୍ଗ ପଦ ଦେଇଥାନ୍ତି ଏବଂ ନିଜେ ମଧ୍ୟ ସାଯୁଜ୍ୟ ମୁକ୍ତିକୁ ଅବଲମ୍ବନ କରିଥାନ୍ତି। ଏ ବିଶ୍ୱାସ ମଧ୍ୟ ଶାସ୍ତ୍ର ପୁରାଣ, ଉତ୍କଳଖଣ୍ଡ, ସ୍କନ୍ଦ ପୁରାଣ ଇତ୍ୟାଦିରେ ଉଲ୍ଲେଖ ରହିଅଛି। ତେଣୁ ଇଏ ହେଉଛି ସେଇ ପବିତ୍ର ଆଡ଼ପ ବେଦୀର ଅଭଡ଼ା, ଯାହାକୁ କି ଆଡ଼ପ ଅଭଡ଼ା ବୋଲି କୁହାଯାଏ। ଏବଂ ଏଇ ଅଭଡ଼ା ଟିକେ ପାଇବା ପାଇଁ ଯେତେ ନାସ୍ତିକ ହୁଅନ୍ତୁ, ଯେତେ ଯୁଆଡ଼େ ଲୋକମାନେ ଥାଆନ୍ତୁ, ସମୟ ବାହାର କରିକିରି ବିଦେଶାଗତ ଭକ୍ତମାନେ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କର ଏଇ ଆଡ଼ପ ବେଦୀର କଣିକାଏ ଅନ୍ନ ପାଇବା ପାଇଁ। କିଛି ନହେଲେ ନିଜର ପିତା ମାତା ଯେଉଁମାନେ ସେମାନେ ଦିବଙ୍ଗତ ହୋଇଯାଇଛନ୍ତି, ଅର୍ଥାତ୍ ଆରପାରିକୁ ଚାଲି ଯାଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ଉପଲକ୍ଷେ ବ୍ରାହ୍ମଣ ଭୋଜନ ଇତ୍ୟାଦି ମହାପ୍ରସାଦ ସେବନ କରାଇବା କାର୍ଯ୍ୟ କରିବା ପାଇଁ ଏଇ ଆଡ଼ପ ବେଦୀକୁ ଛୁଟି ଆସିଥାନ୍ତି, ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥାନ୍ତି ଏବଂ ଆଡ଼ପ ଅଭଡ଼ାକୁ ଭୁଞ୍ଜିଥାନ୍ତି, ଅର୍ଥାତ୍ ପାଚିଲା ଆମ୍ବ ଇତ୍ୟାଦି ସହିତ ମହାପ୍ରଭୁଙ୍କର ଅନ୍ନ ଡାଲେମା ଇତ୍ୟାଦି ଖାଇକିରି ବ୍ରାହ୍ମଣମାନଙ୍କୁ ଯଥାଶକ୍ତି ଦକ୍ଷିଣା ପ୍ରଦାନ କରିଥାନ୍ତି।